ପିଲେ ତୁମେ ଖାଦ୍ୟ ଖାଉ ନା? କାହିଁକି ଖାଅ? ଭୋକ ଲାଗିଲେ ତୁମେ ତୁମ ମାଆକୁ ଅନେକ ଜିନିଷ ତିଆରି କରି ଦେଇଥାନ୍ତି। ପ୍ରତ୍ୟେକ ଦିନ ତୁମେ କିଛି ନା କିଛି ଖାଦ୍ୟ ଖାଇଥାଅ। ଠିକ୍ ଅଛି, ତୁମେ ଯାହା ଯାହା ଖାଅ ତାହାର ତାଲିକା ତିଆରି କର। ଆଚ୍ଛା, ତାଲିକା ତିଆରି କରିବା ଭିତରେ ମୁଁ ତୁମକୁ ଆଉ କିଛି କଥା ପଚାରୁଛି। ତୁମେ କହିଲ ଦେଖି, ଏଇ କାଠ ଚେୟାର, ଏ କବାଟ, ଏ ଝରକା ଏସବୁ କିଏ ତିଆରି କରନ୍ତି? ହଁ, ଏହାକୁ ବଢ଼େଇ ତିଆରି କରନ୍ତି। ଏ ହାତ ହତିଆର ହାତୁଡ଼ି, କଟୁରୀ ଏହାକୁ କିଏ ତିଆରି କରନ୍ତି? ହଁ ଠିକ୍, କମାର। ସେହିପରି ତୁମେ ପିନ୍ଧୁଥିବା ସୁନା ଅଳଙ୍କାର କିଏ ତିଆରି କରନ୍ତି? ତାହାକୁ ସୁନାରେ ତିଆରି କରନ୍ତି ବା ବଣିଆ। ଆଚ୍ଛା, ଏହିପରି ଆମେ ଅନେକ ଜିନିଷ ବିଭିନ୍ନ ଲୋକ ତିଆରି କରିଥିବା ତୁମେ କହୁଛ। ଯେଉଁ ସବୁ ଜିନିଷକୁ ଲୋକମାନେ ତିଆରି କରନ୍ତି ତାକୁ ମନୁଷ୍ୟକୃତ ପଦାର୍ଥ ବା ଜିନିଷ କହିଥାଉ। ତୁମକୁ ଆଉ କିଛି ଚିତ୍ର ଦେଖାଉଛି, ସେଗୁଡ଼ିକୁ କିଏ କିଏ ତିଆରି କରନ୍ତି ତୁମେ ଦେଖି ନିଶ୍ଚୟ ବୁଝିପାରିବ। ଏହିସବୁ ଜିନିଷକୁ ମଣିଷ ତିଆରି କରୁଥିବାରୁ ଏଗୁଡ଼ିକୁ ମନୁଷ୍ୟକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ ବୋଲି କହିଥାଉ। ଏଥରକ ତୁମେ ଏସବୁ ଜିନିଷ ଉପରେ ଅନୁଧ୍ୟାନ କର ଏବଂ ଆଉ କ'ଣ କ'ଣ କୃତ୍ରିମ ପଦାର୍ଥ ତିଆରି ହେଉଛି ତାହାର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିବ। ଏଥରକ କହିଲ, ଯୋଉ ବର୍ଷା ପଡ଼ିଥାଏ କୋଉଠୁ ଆସେ? ମେଘରୁ। ମେଘରେ ପୁଣି ବର୍ଷା କିପରି ତିଆରି ହେଉଛି? କହିବ ଆପେ ଆପେ, ଜଳଚକ୍ର ଦ୍ୱାରା। ଏଇଟା ପୁଣି ହେଉଛି କେମିତି? ନିଶ୍ଚୟ ଆପେ ଆପେ ହେଉଛି। ପାହାଡ଼ କିଏ ସୃଷ୍ଟି କଲା? ଏ ନଦୀ କିଏ ସୃଷ୍ଟି କରିଛି? ସମୁଦ୍ର ପୁଣି କୋଉଠୁ ଆସିଲା? ଆକାଶରେ ଦେଖୁଥିବା ସୂର୍ଯ୍ୟ, ଚନ୍ଦ୍ର, ତାରା, ଏ ଯେଉଁ ସବୁ ଜିନିଷ ତୁମେ ପ୍ରତ୍ୟେକ ଦିନ ଦେଖିପାରୁଛ କିମ୍ବା ଜାଣୁଛ, ଏଗୁଡ଼ାକୁ କେହି ତିଆରି କରିନାହାନ୍ତି ବା ଆପେ ଆପେ ସୃଷ୍ଟିରୁ ରହିଛି। ସେପରି ଜିନିଷକୁ ଆମେ ପ୍ରାକୃତିକ ପଦାର୍ଥ କହିବା ବା ପ୍ରାକୃତିକ ଜିନିଷ କହିବା। କହିପାରିବ ଗଛକୁ ଆମେ ତିଆରି କରୁ କି? ଆମେ ଗଛ ଲଗାଇଥାଉ କିନ୍ତୁ ଗଛକୁ ଆମେ ତିଆରି କରୁ ନାହିଁ। ତେଣୁ ଗଛ ମଧ୍ୟ ଏକ ପ୍ରାକୃତିକ ପଦାର୍ଥ। ମଣିଷ କିମ୍ବା ଅନ୍ୟ ଜୀବଜନ୍ତୁ ମଧ୍ୟ ସେହି ପ୍ରକାର ପ୍ରାକୃତିକ ସ୍ୱରୂପ। ଆମ ତୃତୀୟ ଶ୍ରେଣୀର ଜଣା ବହିର ପ୍ରାକୃତିକ ଏବଂ କୃତ୍ରିମ ପଦାର୍ଥ ବିଷୟଟିକୁ ବାହାର କର। ଦେଖ କେତେ ସବୁ ଚିତ୍ର ରହିଛି। ସେ ଚିତ୍ରକୁ ଦେଖି ତୁମେ ପ୍ରାକୃତିକ ପଦାର୍ଥ ଓ କୃତ୍ରିମ ପଦାର୍ଥକୁ ଅଲଗା ଅଲଗା କରିପାରିବ ଏବଂ ଏ ବିଷୟକୁ ତୁମେ ପଢ଼ିଲେ ଆହୁରି କେତେ କଥା ବୁଝିପାରିବ। ଚାଲ ଏଥରକୁ ଆମେ ଏ ବିଷୟଟିକୁ ପଢ଼ିବା। ପରେ ତୁମ କାମ ହେଲା ପ୍ରାକୃତିକ ପଦାର୍ଥର କିଛି ତାଲିକା ତିଆରି କରିବ ଏବଂ କୃତ୍ରିମ ପଦାର୍ଥର କିଛି ତାଲିକା ତିଆରି କରିବ। ବୁଝିହେଲା ପିଲା? ଯେଉଁମାନେ ମୋ କଥା ମାନିବ ସେମାନେ ଜଣେ ଜଣେ ନିଶ୍ଚୟ ସୁନା ପିଲା ପାଲଟିଯିବ। ଧନ୍ୟବାଦ।